ଇଏ ହେଉଛି ଟାଟା ପଞ୍ଚ ଗାଡ଼ି ହେଲା କି ଏବେ ନୂଆ ବାହାରିଛି ଗାଡ଼ିଟା ଅଲ୍ଟ୍ରୋଜ୍ରୁ ଟିକେ ବଡ଼ ଗାଡ଼ିଟା ଏଇଟା ଏକ୍ସିଭ୍ୟୁ ଟାଇପ୍ର ଗାଡ଼ିଟା ଏଇଟା ଟପ୍ ମଡ଼େଲ୍ରେ ଆଭେଲେବୁଲ୍ ଅଛି ପାୱାର ୱିଣ୍ଡୋ ସବୁଯାକ ଟପ୍ ମଡ଼େଲ୍ରେ ଅଛି ଦେଖ ସିଟିଂ ବି କମ୍ଫର୍ଟେବୁଲ୍ ଅଛି ପାଞ୍ଚଟା ଗିୟର୍ ପୁଶ୍ ବଟନ୍ ଷ୍ଟାର୍ଟ ସବୁ ପଛ ସିଟ୍ଟା ଏଇଟା ଏଇଟା ବସିକି ଦେଖ ତ କେମିତି ଲାଗୁଛି ଡୋର୍ ବନ୍ଦ କରୁନା ଏଇଟା ପୁଶ୍ ଷ୍ଟାର୍ଟ ବଢ଼ିଆ ପୁଶ୍ ଷ୍ଟାର୍ଟ ଏଇଟା ଷ୍ଟାର୍ଟିଂ ହଁ ଭଲ ଲାଗୁଛି ନାଇଁ ହାଇଟ୍ ହାଇଟ୍ ଉଠିନି ବୋଧେ କି ଏଇଟା କ'ଣ ପାଇଁ କେଜାଣି ଏଇଟା ତୋର ଇଏ ପାଇଁ ବ୍ୟାକ୍ ପାଇଁ ଏଇଟା ତୋର ବ୍ୟାଣ୍ଡ ପାଇଁ ନା ଟେଷ୍ଟ ଟ୍ରାଇପ୍ ତ ଏବେ ଦେଖେଇ ପାରିବନି ନହେଲେ ଭଲ ହେଇଥାନ୍ତା ବାହାରେ ଏ ଗାଡ଼ି ବି ଭଲ ଅଛି ନି ଟିକେ ବଡ଼ ଗାଡ଼ିଟା ସିଟି